ହ୍ୟାଲୋ ଏଭ୍ରିବଡ଼ି, ଆଜି ଆରମ୍ଭ କରିବା ଆମର ଦ୍ୱିତୀୟ ଷ୍ଟୋରି ଲାଇଭ୍ ଷ୍ଟୋରି ଲାଇଭ୍। ଆଜି ଦେଖିବା ପିତାମାତାଙ୍କ ପରମ ଦେବତା, ସେ ବିଷୟରେ ଆଜି ଜାଣିବା। ହେଲା, ସେତେବେଳେ ମହାଭାରତ ଯୁଗର କଥା ଥିଲା। ଗୋଟିଏ ଗାଁରେ ଗୋଟିଏ ବ୍ରାହ୍ମଣ ଦମ୍ପତି ବାସ କରୁଥିଲେ। ତାଙ୍କର ମାତ୍ର ଗୋଟିଏ ପୁଅ। ପୁଅଟି ବଡ଼ ହେଲା, ବେଦ ପଢ଼ି ସେ ମହାଜ୍ଞାନୀ ହେଲା। ହେଲେ ବାପା ମାଆଙ୍କ ସହ ତା'ର ଜମା ପଡ଼ିଲାନି। ଯେତେବେଳେ ସେ ଜାଣିଛନ୍ତି, ଶିକ୍ଷା ଯେତେବେଳେ ଯାହାର ଯିଏ ଅଧିକ ଶିକ୍ଷା ଲାଭ, ଶିକ୍ଷା ଶିକ୍ଷିତ ହେବ, ସିଏ କ'ଣ ହେଲା, ସିଏ ଅଧିକ ଗର୍ବ କରିବ। ଏ କ୍ଷେତ୍ରରେ ମଧ୍ୟ ସେହିପରି ହେଲା। ସବୁବେଳେ ସାମାନ୍ୟ କଥାରେ ସେମାନେ କଳି ଲାଗିଯାଉଥିଲା। ଦିନେ ପୁଅ ବାପା ମାଆଙ୍କ ଉପରେ ବିରକ୍ତ ହୋଇ ଘର ଛାଡ଼ି, ବିରକ୍ତ ହୋଇ ଘର ଛାଡ଼ି ବଣି ପଳାଇଗଲା। ଘର ଛାଡ଼ି ସେ ପଳାଇଗଲା। ବଣର ଗୋଟିଏ ଗଛ ମୂଳରେ ବସି ବସି ବ୍ରାହ୍ମଣ ଯୁବକ ବେଦ ପଢ଼ିବା ଆରମ୍ଭ କଲା। ସେ ସେହି ସମୟରେ ଗଛରେ ବସିଥିବା ପକ୍ଷୀଟି ତା ଉପରେ ମଳତ୍ୟାଗ କରିଥିଲା। ବ୍ରାହ୍ମଣ ପିଲାଟି ରାଗିଯାଇ ପକ୍ଷୀକୁ ଚାହିଁ ଦେବାରୁ ପକ୍ଷୀଟି ଜଳି ପଡ଼ି ଭସ୍ମ ହୋଇଗଲା। ତାପରେ ଯୁବକ ଜଙ୍ଗଲ ପାର ହୋଇ ଗୋଟେ ଗାଁରେ ପହଞ୍ଚିଲା। ସେତେବେଳେ ତାକୁ ଭାରି ଭୋକ। ସହଜରେ ତ ଘର ଛାଡ଼ି ପଳେଇ ଆସିଛି। ସେ ଜଙ୍ଗଲ ଜଣଙ୍କୁ ଘରକୁ ଗଲା। ହେଲା, ଘରୁ ସ୍ତ୍ରୀ ଲୋକଟି ବାହାରି ଆସି କହିଲେ, "ଆପଣ ଅପେକ୍ଷା କରନ୍ତୁ, ମୁଁ ମୋ ସ୍ୱାମୀଙ୍କ ସେବା କରିସାରିଲା ପରେ ଆପଣଙ୍କ କଥା ବୁଝିବି ଓ ଖାଇବାକୁ ଦେବି।" କହିଲା, "ସ୍ୱାମୀଙ୍କ ସେବା କରିସାରିଲା ପରେ ମୁଁ ଆପଣଙ୍କ କଥା ବୁଝି ଆଉ ଖାଇବାକୁ ଦେବି।" ବ୍ରାହ୍ମଣ ଯୁବକ ରାଗିଯାଇ ସ୍ତ୍ରୀ ଲୋକକୁ ଚାହିଁଲା। ଏହା ଦେଖି ସ୍ତ୍ରୀ ଲୋକଟି ହସି ଦେଇ କହିଲେ, "ମୁଁ କ'ଣ ପକ୍ଷୀ ଯେ ମୋତେ ଚାହିଁଦେଲେ ପାଉଁଶ ହୋଇଯିବ?" ବ୍ରାହ୍ମଣ ଯୁବକ ଜାଣିଲେ, ଏ ସାମାନ୍ୟ ନାରୀ ନୁହେଁ। ତାଙ୍କ ରାଗ ଶାନ୍ତ ହୋଇଗଲା। ସେ ସ୍ତ୍ରୀ ଲୋକଟି ଗୋଡ଼ ତଳେ ପଡ଼ି କ୍ଷମା, ସ୍ତ୍ରୀ ଲୋକଙ୍କ ଗୋଡ଼ ତଳେ ପଡ଼ି ସେ କ୍ଷମା ମାଗିଲେ ଏବଂ ନ ଦେଖି ନ ଶୁଣି କିପରି ସବୁ କଥା ଜାଣିପାରିଛନ୍ତି, ତାହା ଜାଣିବାକୁ ଚାହିଁଲେ। ସ୍ତ୍ରୀ ଲୋକଟି କହିଲା, "ମୁଁ ଏହି ବିଦ୍ୟା ଜଣେ ବ୍ୟାଧଠାରୁ ଶିକ୍ଷା କରିଛି। ଆପଣ ତାଙ୍କ ପାଖକୁ ଯାଆନ୍ତୁ।" ତହୁଁ ବ୍ରାହ୍ମଣ ଯୁବକ ବ୍ୟାଧର ଠିକଣା ନେଇ ସେଠାରେ ପହଞ୍ଚିଲେ। ଯୁବକ ତାର ତାଙ୍କ ସହିତ କଥା ହେବାକୁ ଚାହିଁବାରୁ ବ୍ୟାଧ କହିଲେ, "ମୁଁ ମୋ କାମ ସାରେ, ଆପଣ ଅପେକ୍ଷା କରନ୍ତୁ।" ସେ ଅପେକ୍ଷା କଲେ। ବ୍ୟାଧ ମାଂସ ବିକି ସାରି ସଉଦା କଲା। ତାପରେ ରୋଷେଇ ବସେଇଲା। ରୋଷେଇ ସାରି ବୁଢ଼ା ବାପା ମାଆଙ୍କୁ ଖାଇବାକୁ ଦେଲା। ସେମାନଙ୍କ ପାଇଁ ବିଛଣା ପାରିଦେଲା। ବାପା ମା ଶୋଇ ସାରିବା ପରେ ସେ ବ୍ରାହ୍ମଣ ଯୁବକ ପାଖକୁ ଆସି ନମ୍ର ଭାବରେ କହିଲେ, "ଗୋସେଇଁ, କୁହନ୍ତୁ, କାହିଁକି ଆସିଥିଲେ?" ବ୍ରାହ୍ମଣଙ୍କ ଗାଁରେ ଭେଟିଥିବା ସ୍ତ୍ରୀ ଲୋକ ବିଷୟରେ ସବୁ କହିଲା। "ଆପଣ ସେହି ସ୍ତ୍ରୀ ଲୋକଟି ଯେଉଁ ବିଦ୍ୟା ଶିକ୍ଷା ଦେଇଛନ୍ତି, ମୋତେ ସେହି ବିଦ୍ୟା ଶିକ୍ଷା ଦିଅନ୍ତୁ। ମୁଁ ଯେପରି ଗୋଟିଏ ସ୍ଥାନରେ ବସି ସବୁ କଥା ଜାଣିପାରିବି। ମୁଁ ଆପଣଙ୍କୁ ଗୁରୁ କରିବି।" ବ୍ୟାଧ କହିଲା, "ଗୋସେଇଁ, ଆପଣ ତ ବଡ଼ ଗୁରୁଙ୍କୁ ଗୋଡ଼ରେ ଆଡ଼େଇ ଚାଲି ଆସିଛନ୍ତି। ଆପଣ ସେ ଶିକ୍ଷା କରିପାରିବେ ନାହିଁ। ବାପା ମା ବିନା ଆଶୀର୍ବାଦରେ କେହି କିଛି ଶିଖିପାରିବେ ନାହିଁ। ଦେଖନ୍ତୁ, ମୁଁ କିଛି ପଢ଼ି ନାହିଁ, କିନ୍ତୁ ବାପା ମାଙ୍କର ସେବା କରିବାରେ କେବେ ହେଳା କରିନାହିଁ। ତାଙ୍କ ଆଶୀର୍ବାଦରୁ ମୁଁ ଏଇଭଳି ବିଦ୍ୟା ଶିଖିପାରିଛି। ଯାଆନ୍ତୁ, ଘରେ ବାପା ମାଙ୍କ ସେବା କରିବେ। ଏହାଦ୍ୱାରା ଆପଣ ଏହି ବିଦ୍ୟା ଖାଲି ଶିଖିବେ ନାହିଁ, ବହୁ ପୁଣ୍ୟ ଅର୍ଜନ କରି ପାରିବେ।" ଏଥିରୁ ଆମେ ଜାଣିଲେ ଯେ ଆମେ କେବେ ହେଲେ ଆମ ପ୍ରକୃତ ଗୁରୁ, ଯିଏ ବାପା ମା ଆମକୁ ଜନ୍ମ ନେଇ ଦେଇଛନ୍ତି, ସେମାନଙ୍କୁ ହତାଦର କରିବା ନାହିଁ। ଧନ୍ୟବାଦ।